ଜିତୁଆ ଆପଣମାନଙ୍କୁ ୱେଲକମ୍ କରୁଛି ମୋ ବ୍ଲଗ୍କୁ। ଆଉ ଆପଣ ଏଇ ଜିନିଷଟା ଜାଣିଛନ୍ତି କି ଦେଖନ୍ତୁ, ଆଉ ଏ ଜିନିଷଟାରୁ କ୍ୟାଲସିୟମ୍ ମିଳେ, ଏଇଟା ଦେହ ପାଇଁ ଭଲ। ଆଉ ଏମିତିର ଆଉ ଏଇଟା ହେଉଛି ଦହି, ଆଉ ଏଇଟା ହେଉଛି ଭାତ। ଭାତ ଖାଇ ସାରିଲା ପରେ ଦହି ଖାଇବେ, ନିଶ୍ଚିନ୍ତ ଖାଇବେ, ନହେଲେ ଆପଣଙ୍କ ହଜମ ଭାବେ ଦହି ଖାଇବେ। ଆଉ ଏଥିରୁ କ୍ୟାଲସିୟମ୍ ମିଳେ। କେବେ ବି ଯଦି ଆପଣ ଗୋଡ଼ କି ହାତ ଭାଙ୍ଗିଯିବ ତାହେଲେ ଏଇ ଜିନିଷଟା ଖାଇବେ। ଆଉ ଏ ଜିନିଷଟା ହେଉଛି ଛେଳି ଗୋଡ଼, ଆଉ ଆପଣ ଖାଇବେ ତ ଏଇଟା କ୍ୟାଲସିୟମ୍ ମିଳେ, ଏଇଥିରୁ କ୍ୟାଲସିୟମ୍ ମିଳେ। ଆପଣ ତା'ପରେ କ୍ଷୀରରୁ କ୍ୟାଲସିୟମ୍ ମିଳେ, ଆଉ ଚୁନା ମାଛରୁ କ୍ୟାଲସିୟମ୍ ମିଳେ। ତ ଆପଣଙ୍କ ଗୋଡ଼ ହାତ ଭାଙ୍ଗିଗଲେ ଖାଇବେ। ଅଧିକ କ୍ୟାଲସିୟମ୍ ମଟନ ଛେଳି ଗୋଡ଼ରୁ ମିଳେ। ତ ମୁଁ ଭାବୁଛି ଆପଣଙ୍କୁ ଏ ବ୍ଲଗ୍ଟା ଭଲ ଲାଗିଥିବ। ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିବେ। ବାଏ ବାଏ ଗାଇଜ୍।